ନାହିଁ ଦେଲୁ ମତେ ଯେବେ ତୁ ଭୁଲି ବିନା ଫଗୁଣରେ ଆସିଲା ହୋଲି ପ୍ରେମ ତ ମାରିଦେଲା। ମତେ ଭାରି ଲାଜ ଲାଗୁଛି। ଓହୋ ଏଇଟା ତମ ପାଇଁ ନୁହଁ ତମ ପୁଅ ପାଇଁ। ବିଶ୍ୱାସ କରିବନି ଭାଉଜ, ଗ୍ରୀନ୍ ଶାଢୀରେ ତମେ ପୁରା ଲିରିଲି ସାବୁନ ଭଳିଆ ଦେଖାଯାଉଛ। ତମର ଏଇ ଯୋଉ ଗୋଲ ମୁହଁ ନା ପୁରା ଶ୍ରୀରାମ ପାପଡ଼ ପ୍ୟାକେଟ ଭଳିଆ ହେଇଛି। ତମର ଏ ସିମେଇ ଭଳିଆ ଚୁଟି, ଶୁଖିଲା ଲଙ୍କା ଭଳିଆ ଓଠ, ଗୋଲ ବରଚୁଳା ଦିଟା, କଳା କଳା ଆଖି, ଆଉ ସୋୟାବିନ ବଡି ଭଳିଆ ନାକ, କେତେ ସୁନ୍ଦର ଲାଗୁଛ ମୁଁ। ହଉ ସାହୁ ବାବୁ ତମେ ସେ ସଉଦା ଦୋକାନରେ ବସି ବସି ଜୁଏଲାରୀ ସପ୍ ଡାଇମଣ୍ଡ ବି ତମକୁ ଡାଲି ଚାଉଳ ଭଳିଆ ଦେଖାଯାଉଛି। ଆସନ୍ତୁ ଆସନ୍ତୁ ଭିତରକୁ ଆସନ୍ତୁ ଭାଉଜ। ଆସନ୍ତୁ ଆସନ୍ତୁ। ଆରେ ପୁଅ ତୋ ମା ଆଇଛି। ସରି ମ୍ୟାଡାମ ଆଇଛନ୍ତି। ଫଟୋ ମାରେ।